क्वेश्चन रे कहला ए dishonest milkman professed to sell his milk at cost price but he mixed it with water and thereby gained 20%. The percentage of water in the mixture is ତାହେଲେ ସିଏ କହୁଛି କ୍ଷୀର ସିଏ ଯେତିକିରେ କିଣୁଛି ସେତିକିରେ ବିକ୍ରି କରୁଛି ହେଲେ ବି ସିଏ 20%ର ଲାଭ କରୁଛି। କେମିତି 20%ର ଲାଭ କରୁଛି ନା ସିଏ ପାଣି ମିଶାଇ ଦେଉଛି। ତାହେଲେ ସିଏ ପାଣି କେତେ ପରସେଣ୍ଟର ପାଣି ମିଶାଉଛି। ତାହେଲେ ଦେଖ ଆମେ ଜାଣିଛୁ 20%ର ଲାଭ କରୁଛି। 20%ର ଲାଭ ତାର କେମିତି ହେଉଛି ପାଣିକୁ ସିଏ ବିକ୍ରି କରିଦେଉଛି ମାନେ 20% ମାନେ 1/5। ତା ମାନେ ଆମେ କହିବା ମିଲ୍କ ଯଦି 5 ଅଛି ୱାଟର ତାହେଲେ ସେଠାରେ କେତେ ମିଶିଛି 1ର ମିଶିଛି। ତାହେଲେ ଟୋଟାଲ କେତେ ହେଲା ଟୋଟାଲ ହେଲା ଆମର 5 + 1 = 6। 6ରେ 1ର ପାଣି ତାହେଲେ ପରସେଣ୍ଟେଜ କେତେ ହେବ 6ରେ 1ର ପାଣି 1/6 × 100 ତାହେଲେ ପରସେଣ୍ଟେଜ ଆମର କେତେ ହେବ 16/2/3%। ଇଏ ହେଲା ଆମର ଆନ୍ସର। ଇଏ ହେଲା ଆମର ୱାଟରର ପରସେଣ୍ଟେଜ।